23 ବର୍ଷର ଉର୍ଦ୍ଧ୍ୱକାଳ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ସେ ଶାସନ ବ୍ୟବସ୍ଥା ଦୁର୍ନୀତି ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ଏବଂ ଗୋଟେ ଅଗଣତାନ୍ତ୍ରିକ ଅଣରାଜନୈତିକ ବ୍ୟବସ୍ଥା ଭିତରେ ଗତି କରୁଛି। ରାଜନୈତିକ ବ୍ୟବସ୍ଥା ଓଡ଼ିଶାରେ ଲୋପ ପାଇଛି। ଆଜି ପଞ୍ଚାୟତ ଠୁ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ କେବଳ ଦୁର୍ନୀତି ପରିବ୍ୟାପ୍ତ ହୋଇଛି ଏବଂ ପରସେଣ୍ଟେଜ ପିସି କାରବାର ଲିଗାଲାଇଜ ହୋଇଛି। ବିନା ପଇସାରେ କୌଣସି ଜାଗାରେ କାମ ହେବାର ସମ୍ଭାବନା ନାହିଁ। ସାଧାରଣ ଗରିବ ଲୋକଙ୍କର ପଇସା ଲୁଟପାଟ ହେଉଛି, ଗରିବ ଲୋକଙ୍କ ପଇସାକୁ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟରେ ଯେଉଁଥିରେ ଏଷ୍ଟିମେଟ୍ ଯେତିକି ତାର ଚାରି ଗୁଣା ପଇସା, ପାଞ୍ଚ ଗୁଣା ପଇସା, ଦଶ ଗୁଣା ପଇସା ଗରିବ ଲୋକଙ୍କ ପଇସାକୁ ଆତ୍ମସାତ କରାହେଉଛି। ପିଇବା ପାଣି ମୌଳିକ ସମସ୍ୟା, ସରକାର ପିଇବା ପାଣି ଦେବାରେ ବିଫଳ ହୋଇଛନ୍ତି। ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ସରକାର ବିଫଳ ହୋଇଛନ୍ତି। ଏବେ ପିଇବା ପାଣିର ଅଭାବ କାରଣରୁ କେଉଁଝରର ଜୁଆଙ୍ଗ ପରିବାରର 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମେଗା ୱାଟର ସପ୍ଲାଏ 15,000 କୋଟି ଟଙ୍କାର ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଦେଇଥିଲେ ବି ପିଇବା ପାଣି ପହଞ୍ଚାଇବାରେ ରାଜ୍ୟ ସରକାରଙ୍କର ଅଯୋଗ୍ୟତା ସମସ୍ତଙ୍କ ଆଗରେ ସ୍ପଷ୍ଟ ଦିବା ଲୋକରେ ଆମେ ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ପ୍ରଚାର ସର୍ବସ୍ୱ ସରକାର, ଘୋଷଣା ସର୍ବସ୍ୱ ସରକାର, ଯେଉଁଠି କେହି ଜନମାନବ ନାହାନ୍ତି ସେଠି ବି ଇଏ ସରକାରଙ୍କର ନବୀନଙ୍କ ଫଟୋ ଦେଇ ଗୋଟେ ପ୍ରଚାର ବୋର୍ଡ଼ ଲଗାଇଛି, ନୀଳ ବୋର୍ଡ଼। ଯେତିକି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଛି ସେତିକି ଟଙ୍କା ବିନିଯୋଗ ହେଲେ ଏଠି ପିଇବା ପାଣି ମିଳିଥାନ୍ତା, କେନ୍ଦ୍ର ସରକାରଙ୍କୁ ପଇସା ଦେବାକୁ ପଡ଼ିନଥାନ୍ତା। ଆଜି କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ତାଙ୍କୁ କ୍ରିୟାନ୍ୱୟନ କରିପାରିଲେନି। ଇଲେକ୍ଟ୍ରି ପାଇଁ ଟଙ୍କା ଦେଲେ କରିପାରିଲେନି ବାଧ୍ୟ କେନ୍ଦ୍ର ସରକାର, ଏଠି ଇଲେକ୍ଟ୍ରିକୁ ହାତକୁ ନେଲେ ଯେଉଁ କାମ ଏମାନେ 6 ବର୍ଷରେ କରିପାରିଲେନି ତାକୁ 6 ମାସରେ କେନ୍ଦ୍ର ସରକାର ଇଲେକ୍ଟ୍ରିଫିକେସନ ଗାଁ ଗାଁରେ ପହଞ୍ଚାଇବା ପାଇଁ ସମର୍ଥ ହେଲେ। ଏବଂ ଯେଉଁ ଆଜି ଯେଉଁଭଳି ଭାବରେ ଆମେ ବିଗତ ଦିନରେ ପଞ୍ଚାୟତରେ ଆନ୍ଦୋଳନ କଲୁ, ବହୁତ ଜିନିଷ ସାମ୍ନାକୁ ଆସିଲା। 86 ଲକ୍ଷ ପାଇଖାନା ଦେବାରେ ଯେଭଳି ଭାବରେ ବଣ୍ଟନ ହୋଇଛି ତା କିଭଳି ଦୁର୍ନୀତି ହୋଇଛି, 86 ଲକ୍ଷ ଲୋକଙ୍କ ଭିତରୁ ଅଧିକାଂଶ ଲୋକ ସେ ଟଙ୍କା ପାଇନାହାନ୍ତି। 12,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଗାଲାଇଜ, 20,000 ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସରକାରଙ୍କ ଅପାରଗତା ଯୋଗୁଁ 5,50,000 ଘର ମଧ୍ୟ ଫେରିଗଲା ଏବଂ 8 ଲକ୍ଷ ଘର ଇନକ୍ୱାରି ହୋଇକି ଯେଉଁମାନେ କି ଯେଉଁଥିରେ କୌଣସି ଆଧାର ନଥିଲା, ପଲ୍ଲୀ ସଭା, ଗ୍ରାମସଭା, କେନ୍ଦ୍ର ସରକାରଙ୍କ ଯେଉଁ ଆଧାର, ସେ ଆଧାରରେ ଯେଉଁ ଘର ବଣ୍ଟନ ହୋଇଥିଲା ତାକୁ କାଟି ଦିଆଗଲା 8,65,000 ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋର୍ଡ଼ ତ ମାରିବାକୁ ସରକାରଙ୍କର ଇଚ୍ଛା ନାହିଁ, କାରଣ ସେଥିରେ ବିଜୁ ପକ୍କା ଘର ମାରୁଛନ୍ତି, ଯେଉଁଥିରେ 15 ମସିହାରୁ ଗୋଟିଏ ଟଙ୍କା ବଜେଟ୍ ପ୍ରୋଭିଜନ ନାହିଁ। ସରକାର ଯେତେ ତଦନ୍ତ କମିଶନ ବସେଇଛନ୍ତି, ଯେତେ ବିଚାର ବିଭାଗୀୟ ତଦନ୍ତ କମିଶନ, ଲୋକପାଳ ହଉ, ଯେତେ କମିଶନ ବସେଇଛନ୍ତି, ଗୋଟିଏ କମିଶନ ଆଜି ପର୍ଯ୍ୟନ୍ତ ବିଧାନସଭାରେ ନା ଉପସ୍ଥାପନା କରିବାର ତା ନୈତିକ ସାହସ ରହିଲା, ନା କାହାକୁ କ୍ୟାବିନେଟକୁ ଆଣିବାକୁ ତାଙ୍କ ସସାହସ ରହିଲା। ଏବଂ ଏଇ ଯେଉଁ 50% ପାଖାପାଖି ପିସି କାରବାରରେ ସାଧାରଣ ଗରିବ ଲୋକ ପଇସାକୁ ଲୁଟିବାର ଅଧିକାର କାର ନାହିଁ, କିଛି ମୁଷ୍ଟିମେୟ ଅଫିସର ଗୋଟେ ଶାସନଟାକୁ କବ୍ଜା କରିଛନ୍ତି, ଶାସନ କ୍ଷମତାକୁ କରାୟତ କରିବାର ଚେଷ୍ଟା କରିଛନ୍ତି। ଏକଥା ଗାଁ ଗାଁରେ ଚର୍ଚ୍ଚା ଅଛି। ଆମର ବିଧାୟକ ମନ୍ତ୍ରୀ ଦୟନୀୟ ଅବସ୍ଥାରେ ଅଛନ୍ତି, ଏମ୍ପି ଏମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ଏମାନେ ଟେଣ୍ଟ ବାନ୍ଧୁଛନ୍ତି ଅଫିସ, ଯେଉଁ ଅଫିସରଙ୍କର ଯେଉଁ ତାଙ୍କ ଗୁମାସ୍ତା ଅଛନ୍ତି ତାଙ୍କର ଟେଣ୍ଟ ବାନ୍ଧିବା ପାଇଁ ଏମାନେ ଅଛନ୍ତି, ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ଏମାନେ ସେ କାମ କରୁଛନ୍ତି। ଇଏ ଯେଉଁ ବିଷୟ ବହୁତ ଅଛି ଆଲୋଚନା ମୁଁ ଯଦି କରିବି, ବିଦ୍ୟୁତ ବିଭାଗ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଯେଭଳି ଭାବରେ
ହେଉଛି ପରାଧୀନ ଦେଶରେ ଏମିତି ଅତ୍ୟାଚାର ହେଉନଥିଲା ଯେମିତି ଇଲେକ୍ଟ୍ରି ବିଭାଗ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କୁ। ସାଧାରଣ ଲୋକଙ୍କୁ ଗିରଫ କରିବାଠୁ ଆରମ୍ଭ କରି ତାଙ୍କ ଘରେ ଲାଇନ ଯାଇ ତୁରନ୍ତ ୱାନ୍ ସାଇଡେଡ଼, ନୋଟିସ୍ ନାହିଁ, ଫୋଟିସ୍ ନାହିଁ, କିଛି ନାହିଁ, ୱାନ୍ ସାଇଡେଡ଼ ବିଲ୍ କରୁଛନ୍ତି, ଏଷ୍ଟିମେଟ୍ କରୁଛନ୍ତି, ଲାଇନ୍ କାଟୁଛନ୍ତି, ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ସୀମା ନାହିଁ। ବିନା ପଇସାରେ ଭତ୍ତାଟେ ଲୋକ ରହିପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 20,000 ନଦେଲେ ମିନିମମ୍ ହେବ ନାହିଁ, ଅଧିକା ଦେଲେ ହେବ। ଏବଂ କୌଣସି ଲୋକ ବିନା ପଇସାରେ ସିଏ ନା ଭତ୍ତା କରିପାରିବ, ନା କୌଣସି ତା ପାଇଁ ରେସନ୍ କାର୍ଡ଼ଟେ ମିଳିପାରିବ ବିନା ପଇସାରେ। ଗୋଟେ ଦୁର୍ନୀତିରେ ବୁଡ଼ି ରହିଥିବା ଗୋଟେ ସରକାର ବିରୁଦ୍ଧରେ ପଞ୍ଚାୟତରେ ଆମେ ଆନ୍ଦୋଳନ କଲୁ, ବ୍ୟାପକ ଜନସମର୍ଥନ ପାଇଲୁ, ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ମୁଁ ପ୍ରେସ୍ କନ୍ଫରେନ୍ସରେ ମୁଁ ଉଚିତ ମନେ କରିବି। ଯେ ଯେଉଁ ଜନସମର୍ଥନ ପଞ୍ଚାୟତରେ ମିଳିଲା, ଆଖି କାନ ନାକ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଆଖି ଆଗେ ରଖିକି ଆମେ ଆଗାମୀ 14, 15, 16, 17, 18 ସବୁ ବ୍ଲକରେ ବ୍ଲକ ଘେରାଉ କରାଯିବ, ଏବଂ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କରାଯିବ, ଏବଂ ସମସ୍ତଙ୍କୁ ଇଏ ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହୋଇଛି ସେ ବିଷୟରେ ସବୁ ବିଷୟରେ ସ୍ପଷ୍ଟୀକରଣ ମଗାଯିବ। ରାଜ୍ୟ ସରକାର, କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଛନ୍ତି 9 ବର୍ଷ ଭିତରେ। ସେ 18,83,000 କୋଟି ଟଙ୍କାର ହିସାବ ସରକାର ଦେବାକୁ ବାଧ୍ୟ ନିର୍ବାଚନ ପୂର୍ବରୁ। ବିଗତ ସରକାର 2,43,000 କୋଟି ଦେଇଥିଲେ, 2,43,000 କୋଟି 10 ବର୍ଷରେ କଂଗ୍ରେସ ସରକାର ଦେଇଥିଲେ, ଆଉ ମୋଦିଙ୍କ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର 9 ବର୍ଷରେ, 10 ବର୍ଷ ନୁହେଁ, 9 ବର୍ଷର ହିସାବ ମୁଁ ଦେଉଛି, 18,83,000 କୋଟି ଦେଇଛନ୍ତି। ଆମେ ଗୋଟେ ଅନୁମାନ ହିସାବ ଲଗାଉଛୁ, ପଞ୍ଚାୟତରେ ଯେତିକି ଦୁର୍ନୀତି ଆଭରେଜ ଯଦି ଆମେ କାଢ଼ୁଛୁ, ବର୍ଷକୁ 1,00,000 କୋଟି ଟଙ୍କା ଦୁର୍ନୀତି ଏ ରାଜ୍ୟରେ ହେଇଛି, ଏବଂ କିଛି ମୁଷ୍ଟିମୟ ଲୋକ ଇଏ ପଇସାକୁ ହଡ଼ପ କରିଛନ୍ତି, ଗରିବ ଲୋକ ପଇସାକୁ ଲୁଟିଛନ୍ତି ବର୍ଷକୁ 1,00,000 କୋଟି। ଏ ବିଷୟରେ ଆମେ ପ୍ରତି ବ୍ଲକରେ ଏ ବିଷୟରେ ଲୋକଙ୍କ ଏ ବିଷୟରେ ସରକାରକୁ ଘେରିବୁ ଏବଂ ଆନ୍ଦୋଳନକୁ ଆଗକୁ ନେବୁ। ମୁଁ ଆପଣଙ୍କୁ ଯେଉଁମାନେ ଇଏ ଜିଏସ୍ଟିରେ ଖଣିରେ ଆଗରୁ 2,00,000 କୋଟି ଟଙ୍କା ମିଳିବ, 50,000 କୋଟି ଟଙ୍କା ମିଳିଲାଣି, ବିକାଶ କେଉଁଠି ପହଞ୍ଚିଥାନ୍ତା? ପେଟ୍ରୋଲ ଡିଜେଲରେ ଯଦି GST ଇନକ୍ଲୁଡ଼ ହୋଇଥାନ୍ତା, ରାଜ୍ୟ ସରକାର ନ ନେଉଥାନ୍ତେ, ଆଜି ଡିଜେଲ ପେଟ୍ରୋଲ 50 ଟଙ୍କାରେ ମିଳୁଥାନ୍ତା, 50-55 ଟଙ୍କାରେ ଡିଜେଲ ପେଟ୍ରୋଲ ପାଉଥାନ୍ତେ ଲୋକ। ସେ ଟଙ୍କା ଟିକସ ସବୁଠୁ ଅଧିକା, ଯେତିକି କେନ୍ଦ୍ର ସରକାର ନେଉଛି ତାଠୁ ଅଧିକା ଟିକସ ରାଜ୍ୟ ସରକାର ନେଉଛି। ଏ ପଇସା ଯାଉଛି କୁଆଡ଼େ? 10ଟା ସ୍କିମ୍ ଘୋଷଣା କଲେ 10ଟା ସ୍କିମ୍ ବନ୍ଦ ହୋଇଗଲାଣି ପଇସା ଅଭାବ, କେବଳ ବୋର୍ଡ଼ ମାରି ମାରି ଗଲା। CAG ରିପୋର୍ଟ କେଉଁ ଶବ୍ଦ କହିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। CAG ଇଏ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପରାଧିକ ଆର୍ଥିକ ଅନିୟମିତତାକୁ CAG ପଏଣ୍ଟ ଆଉଟ୍ କରିଛି, ଶବ୍ଦ ଉଲ୍ଲେଖ କରିଛି, ଯେ ହେଉଛି ଫ୍ରଡ଼ ବା ଧୋକାବାଜ। CAG ଏଭଳି ଶବ୍ଦ ବ୍ୟବହାର କରିଛି ରାଜ୍ୟ ସରକାର ବିଷୟରେ, ଏହା ଲଜ୍ଜାଜନକ ବିଷୟ। ଆମ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଏଇଟା ଲଜ୍ଜା ବିଷୟ ଯେ ଆମ ସରକାର ଗୋଟେ ଫ୍ରଡ଼ ଗଭର୍ଣ୍ଣମେଣ୍ଟ। CAG ବାରମ୍ବାର ଟିକା ଟିପ୍ପଣୀ କରୁଛି, ରିମାର୍କ କରିକି ଆସୁଛି, ଧାନ କିଣାରେ ଦୁର୍ନୀତି, ସବୁ ବିଷୟରେ ଲୋକଙ୍କୁ ପଇସା ମିଳୁନି, ଧାନ ଠିକ୍ ସମୟରେ କିଣାଯାଉନି, ଇଏ ସବୁ ବିଷୟ ପଏଣ୍ଟ ଆଉଟ୍ CAG କରୁଛି। ଦୁର୍ନୀତି ପ୍ରତି ବିଷୟ ପଞ୍ଚାୟତରେ କୋଟି କୋଟି ଟଙ୍କା ହରଲୁଟ ହେଉଛି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ପଞ୍ଚାୟତକୁ ଅନଲିମିଟେଡ୍ କ୍ଷମତା ଦିଆଯାଇଛି କରିବା ପାଇଁ, ନା ସେମାନେ ବୋର୍ଡ଼ ମାରୁଛନ୍ତି, ନା ସେମାନେ ହିସାବ ଦେଉଛନ୍ତି, ଏବଂ 11-12 ବର୍ଷ ପିଲାଙ୍କୁ ଜବ୍ କାର୍ଡ଼ ରଖିକି ବିଲ୍ କରିବାର ଦୃଷ୍ଟାନ୍ତ ଦେଲା ପରେ ବି ସରକାର ବଦଳି କରିଦେଲେ। ପଞ୍ଚାୟତ ବିଭାଗକୁ ଦିଆଗଲା 11-12 ବର୍ଷ ପିଲାଙ୍କ ନାଁ ଫ୍ରଡ଼ ଦିଆହେଇଛି ଜବ୍ କାର୍ଡ଼ରେ। ମୁଁ ପଚାରିଲି ସେକ୍ରେଟେରୀଙ୍କୁ, ଆପଣ ବଦଳି କରିଦେଲେ ଏଇଟା ପନିସମେଣ୍ଟ? ଜଣେ ଲୋକ ଏଭଳି ବିଲ୍ କରିଛି, ତାକୁ ସସ୍ପେଣ୍ଡ କରିବା ଉଚିତ, ଚାକିରୁ ବହିଷ୍କାର କରିବା ଉଚିତ, ଆଉ ଯେଉଁମାନେ ତା ଦେହରେ ଏଣ୍ଟାଙ୍ଗଲ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବଦଳି କରିଦେଲେ ସମାଧାନ ହେବନି। ଜଣେ ଲୋକ ଅର୍ଥ ପଞ୍ଚାୟତରେ ଅର୍ଥ ଆତ୍ମସାତ କଲେ କୋଟି କୋଟି ଟଙ୍କା, ତାଙ୍କୁ କୁହାଗଲା ସେ ବ୍ଲକ ହେଡ଼କ୍ୱାର୍ଟର୍ ତାଙ୍କୁ ଟ୍ରାନ୍ସଫର କରିଦେଲେ। ଇଏ ଆଉ ଗୋଟେ ଉଦାହରଣ, ଯେ ଯିଏ ପଇସା ମାରିକି ରେସନ୍ କାର୍ଡ଼ରେ ଚାଉଳ ଦେଇନଥିଲା, ଧରାଗଲା 28 ମାସ ଚାଉଳ କାହିଁକି ଦେଇନ ପ୍ରଧାନମନ୍ତ୍ରୀଙ୍କର, ସାଙ୍ଗେ ସାଙ୍ଗେ ସେ ଟଙ୍କା ଫେରାଇ ଦିଅ। ଏଇଟା ହେଉଛି ରାଜ୍ୟ ସରକାର କହୁଛନ୍ତି ଟଙ୍କା ଫେରାଇ ଦେଲେ, ଟଙ୍କା ସେମାନେ ଫେରାଇ ଦେଇଛନ୍ତି, ଧରା ପଡ଼ିଲା ପରେ ଚାଉଳ ଦେଇଦେଇଛନ୍ତି। 18 ମାସ ତଳେ ଯିଏ ଦୁର୍ନୀତି କଲା ତାକୁ 28 ମାସ ପରେ ସେ ଚାଉଳ ପାଇଲାନି, 28 ମାସ ତାପରେ ଦୁର୍ନୀତି ଧରା ହେଲା, ତା 6 ମାସ ପରେ ତାକୁ ଚାଉଳ ଦେଇଦେଲେ ଦୁର୍ନୀତି ମାଫ ହୋଇଗଲା। ଏ ବିଚିତ୍ର ସରକାର,
ଏବଂ ଗୋଟେ ଆପଣଙ୍କୁ ଗୋଟେ ସେନ୍ସିଟିଭ୍ ବିଷୟ ମୁଁ କହିବି, ଆବାସ ଯୋଜନାର 97% 97.5% ଦିବ୍ୟାଙ୍ଗ, ଯେଉଁମାନେ ଆମର ସମାଜରେ ଯାହାଙ୍କ ପ୍ରତି ଆମର ସମସ୍ତଙ୍କ ଦରଦ ଅଛି, ଦୟା ଅଛି, ମାନବିକତା ଦୃଷ୍ଟିକୋଣରୁ, ସେମାନେ ଆଜି ପର୍ଯ୍ୟନ୍ତ ଘରଟିଏ ପାଇଲେନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ବର୍ଷ ବିତିଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଲେନି। 97.5% ମାନେ 2.5% ଲୋକ ମାତ୍ର ଯେଉଁମାନେ ସେମାନେ ଘର ପାଇଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଏବଂ ଭୂମିହୀନ ଲୋକ ଏବଂ 30% ଲୋକ ଘର ପାଇନାହାନ୍ତି। ଭୂମିହୀନ ଲୋକ 30% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଇଏ ହେଉଛି ଇଆଡ଼େ ଦୁଃଖଦାୟକ କଥା କ'ଣ ଅଛି। ମୁଁ ଯେଉଁ କହୁଥିଲି ଯେଉଁ ଗ୍ରାମସଭା ପଲ୍ଲୀସଭାକୁ ବନ୍ଦ କରାହୋଇଛି, ଏଇ ଯେଉଁ 50 ଲକ୍ଷ ଟଙ୍କା ଏବେ ଦେଇଛନ୍ତି ପଞ୍ଚାୟତରେ କାମ କରିବା ପାଇଁ, ଯାହାକୁ ହାଇକୋର୍ଟ ବିଭିନ୍ନ ଜାଗାରେ ଷ୍ଟେ କରିଛନ୍ତି, ପଲ୍ଲୀସଭା ଗ୍ରାମସଭା ବନ୍ଦ କରିବା ଅଧିକାର ରାଜ୍ୟ ସରକାରଙ୍କ ନାହିଁ। ଲଗାତାର ଇଏ କାମକୁ ଗାଁ ଲୋକ ଯାହାକୁ ଚାହିଁବେ ତାକୁ କାମ ବାଣ୍ଟିବେ। ଏଇଟା ହେଉଛି କେନ୍ଦ୍ର ଆଇନ 73-74 ଏମେଣ୍ଡମେଣ୍ଟ, ଏହାକୁ କେନ୍ଦ୍ର ସରକାର କଡ଼ାକଡ଼ି ଭାବରେ ଲାଗୁ କରିଛି, କିନ୍ତୁ ରାଜ୍ୟ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହଁନ୍ତି। ଏବଂ ସିଧାସଳଖ ୱାର୍କ ଅର୍ଡ଼ର ଜେଇକୁ ଦେଇକି ତାଙ୍କର ଯେଉଁମାନେ ପଇସା ଇଲେକ୍ସନ୍ ଦୃଷ୍ଟିରୁ ପକେଟ୍ ଗରମ କରିବା ପାଇଁ ତା କର୍ମୀଙ୍କୁ ପଇସା ମିଳିବ, ଯେଉଁମାନେ କଣ୍ଟ୍ରାକ୍ଟରୁ ପଇସା ମିଳିବ, ଯେଉଁ ମୁଷ୍ଟିମୟ ଲୋକଙ୍କୁ ପଇସା ମିଳିବ, ତାଙ୍କଠୁ ଏମାନେ 50% ନେବେ। ଇଏ ଧନ୍ଦାରେ ଏମାନେ ଅଛନ୍ତି, ଇଏ ଗୋଲକ ଧନ୍ଦାରେ ଅଛନ୍ତି। ଏବଂ ସିଏଜି ତଥ୍ୟ ଅନୁଯାୟୀ ଏଇ ଯେଉଁଟା 8,69,000 ବ୍ୟକ୍ତିଙ୍କୁ ହିତାଧିକାରୀ ତାଲିକାରୁ ବେଆଇନ ବାଦ ଦିଆହେଇଛି, ଯେଉଁଟାକି କରିପାରିବେନି। ସିଏଜି କହିଛି, ପଏଣ୍ଟ ଆଉଟ୍ କରିଛି, 8,69,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ତାଙ୍କୁ ଡିଲିଟ୍ କରାହୋଇଛି, ତାଙ୍କ ନାଁ କାଟି ଦିଆହେଇଛି, ଯେଉଁଟାକି ଅଧିକାର ନାହିଁ। ଗ୍ରାମସଭା ଦ୍ୱାରା ଯେଉଁମାନେ ସିଲେକ୍ଟେଡ୍ ହୋଇଛନ୍ତି ତାଙ୍କ ନାଁ ରହିବା ଉଚିତ। ଏବଂ ଆମର ଅପାରଗତା, ସରକାର ଅପାରଗତା ଯୋଗୁଁ 5,50,000 ଘର ରାଜ୍ୟ ସରକାର ଅପାରଗତ ଫେରିଗଲା। ଇଏ ସୋସିଆଲ କ୍ରାଇମ୍, ରାଜ୍ୟ ସରକାର 5,50,000 ଲୋକ ଘର ପାଇଥାନ୍ତେ, ରାଜ୍ୟ ସରକାରଙ୍କ ଅପାରଗତା କାହିଁକି ଫେରିଗଲା 5,50,000? ଏଇଟା ସୋସିଆଲ କ୍ରାଇମ୍, ସାମାଜିକ ଅପରାଧ। ଏବଂ ଆପଣଙ୍କର ମୁଁ ଆପଣଙ୍କୁ 2-3 ପିଇବା ପାଣିର ଉଦାହରଣ ଦେବି। ଆମ ଆଠମଲ୍ଲିକ, ଆମର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ପଞ୍ଚଦାରା ଅଞ୍ଚଳରେ 4 ଗାଁରେ ପାନୀୟ ଜଳ ସଙ୍କଟରୁ 90%ରୁ ଉର୍ଦ୍ଧ୍ୱ ଲୋକ ରୋଗାକ୍ରାନ୍ତ ହେଲାବେଳେ 18 ଜଣଙ୍କର ମୃତ୍ୟୁ ହୋଇଛି। ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ସ୍ୱାଧୀନତାର 75 ବର୍ଷ ପରେ ଆମେ ଦେଇପାରୁନାହାନ୍ତି। ଆମେ ନୀଳ ବୋର୍ଡ଼ ମାରୁଛନ୍ତି ଯେଉଁଠି ଲୋକ ନାହାନ୍ତି, କେବଳ ପ୍ରଚାର। ଆପଣ କେଉଁଠି କୁହନ୍ତୁ ଫଟୋ ବୋର୍ଡ଼ ମରାହେଇନି ନବୀନକୁ? ପିଇବା ପାଣି ଆପଣ ପାଇଥିବାରୁ ମୁଁ ଖୁସି। ଇଏ ବୋର୍ଡ଼ ମରାହେଇଛି କିନ୍ତୁ ପିଇବା ପାଣି ମିଳିନି, 18 ଜଣ ମରିଛନ୍ତି ଏଠି। କେଉଁଝର ଜିଲ୍ଲାର ବାଂଶପାଳର ଦୂଷିତ ପାଣି 11 ଜଣ ଜୁଆଙ୍କ ମୃତ୍ୟୁ ହେଲା। ବଲାଙ୍ଗୀର ଜିଲ୍ଲାର ବୁରୁଡ଼ା, ବାଜିବାହାଲ, କଦଳୀପାଲି, ଅଗଲାପାଲି, ଭାଲୁପାଲିରେ 30% ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ, ଏମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ମାନେ ହାଇକୋର୍ଟକୁ ଯାଇଛନ୍ତି। ଯେହେତୁ କିଡ଼ନୀ ଏଫେକ୍ଟେଡ୍ ହେଉଛି, ସେ ଯେଉଁ ପାଣି ଦୂଷିତ ପାଣି କେମିକାଲ ଯେଉଁ ପାଣିରେ ଆସୁଛି, ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଲେନି। ଏବଂ 15 ଅଗଷ୍ଟ 2019 75 ବର୍ଷ ଅମୃତ ମହୋତ୍ସବରେ ମାନ୍ୟ ଯେଉଁ ଜଳ ଜୀବନ ମିଶନ ଘୋଷଣା କଲେ, ରାଜ୍ୟରେ 15,000 କୋଟି ଟଙ୍କା ଅଧିକ ଅର୍ଥ ଦେଲେ। ଦୁର୍ଭାଗ୍ୟ ପରିତାପ ବିଷୟ, ରାଜ୍ୟ ସରକାର ଏହି ଅର୍ଥକୁ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ରାଜ୍ୟ ବିଭିନ୍ନ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଉଲ୍ଲେଖ କରିଛନ୍ତି, ଯେଉଁ ବିଷୟ ମୁଁ କହିଲି ୱାଟର ସପ୍ଲାଏ କରିପାରୁନାହାନ୍ତି। ଇଏ ବି ସୋସିଆଲ କ୍ରାଇମ୍, ତ ପଇସା ଦିଆହେଲା। କେନ୍ଦ୍ର ସରକାର ପୁଣି ଏହାକୁ ଅକ୍ସନ୍ କରିକି ପୁଣି ମେଗା ୱାଟର ସପ୍ଲାଏ କରିବେ, ପଇସା 100% ଦେବେ, ତାପରେ ନିଜେ ଟେଣ୍ଡର କରି କରିବେ। ଗୋଟେ ୱାଟର ସପ୍ଲାଏ କାମ କରିବା ପାଇଁ ସରକାର ଯୋଗ୍ୟତା ନାହିଁ, କେବଳ ପ୍ରଚାର ଧର୍ମୀ ସରକାର, ଅନ୍ୟ କାମ କରିବାକୁ ନାହାନ୍ତି। ଇଏ ସବୁ ବିଷୟରେ 14, 15, 16 ଇଏ ଯେଉଁ ସରକାର 14-18 ପର୍ଯ୍ୟନ୍ତ ଜିଲ୍ଲା ବ୍ଲକ ହେଡ଼କ୍ୱାର୍ଟରରେ ବ୍ଲକ ଅଫିସ ଘେରାଉ କରାଯିବ, ବ୍ଲକରୁ ତହସିଲ, ତହସିଲରୁ ଜିଲ୍ଲାପାଳ, ଜିଲ୍ଲାପାଳ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି, ଏହାକୁ ବ୍ଲକ ଆଗରେ ଇଏ ଏହାକୁ ବ୍ୟାପକ ଆନ୍ଦୋଳନ ହେବ ଏବଂ ସାଧାରଣ ଲୋକ ଆନ୍ଦୋଳନ ନେତୃତ୍ୱ ନେବେ। ଅଧିକାଂଶ ଲୋକଙ୍କର ସମସ୍ୟା ପାଇଁ ସବୁ ଲୋକ ପଞ୍ଚାୟତରେ ଯେମିତି ଏକଜୁଟ ହୋଇଥିଲେ, ସବୁ ପଞ୍ଚାୟତ ଲୋକ ଏଥର ନିଜେ ନିଜେ ଆସିବେ, ଆନ୍ଦୋଳନ କରିବେ, ବ୍ଲକ ଘେରାଉ କରିବେ, ଏଭଳି ସେମାନଙ୍କର। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 3,700 କୋଟି ଟଙ୍କା ଖର୍ଚ୍ଚ ନିଜ ଦଳ କର୍ମୀଙ୍କୁ ଦ୍ୱାରା ଲୁଟ୍ କରିବା ପାଇଁ ଉଦ୍ୟମ ହୋଇଛି। 50% କମିଶନ ତା ଦେହରୁ ଆଗେ କାଠି ନିଆହେଉଛି, 50% କମିଶନ ଦିଅ, କାମ ନିଅ, ତୁମେ ବି କାମ କରନି, ତୁମେ ପଇସା ମାରି ଖାଇଦିଅ, ଇଏ କଥା। ଶୀତଳ ଭଣ୍ଡାର ନାହିଁ, ଚାଷୀର ବୋନସ୍ ନାହିଁ, ଚାଷୀ କୃଷକ ସମ୍ମାନ ଯୋଜନା ତାଙ୍କ ନାଁ ପଠାଉନାହାନ୍ତି,
ଆଉ ଜମିକୁ ଜଳସେଚନ କରିବେ 35% କହିଲେ ଗୋଟେ ପରସେଣ୍ଟ କଲେନି, 10 ଲକ୍ଷ କହିଲେ ହେକ୍ଟର ଜମି ଜଳସେଚନ କରିବେ କଲେ ନାହିଁ, ପୁଣି 33% କହିଲେ କଲେ ନାହିଁ, 15 ବର୍ଷ ଭିତରେ ଗୋଟେ ଇଞ୍ଚ ଜମି ଜଳସେଚନ ହୋଇପାରିଲା। ସରକାରଙ୍କ ନୈତିକ ସାହସ ଅଛି, ସରକାର କୁହନ୍ତୁ କ'ଣ କରିଛନ୍ତି, 18 ଲକ୍ଷ କୋଟି ଟଙ୍କାର ହିସାବ ଦିଅନ୍ତୁ, କ'ଣ କରିଛନ୍ତି ଲୋକଙ୍କ ପାଇଁ କୁହନ୍ତୁ। ଏବଂ ଜଣେ ଜଣେ ଯିଏ ବର୍ତ୍ତମାନ ଜଣେ ବର୍ତ୍ତମାନ ତାଙ୍କର ଯିଏ ବଡ଼ ଗୁମାସ୍ତା ସାରିଛନ୍ତି, 300 କୋଟି ଟଙ୍କା ପାଖାପାଖି, 250ରୁ 300 କୋଟି କହୁଥିଲେ, ଏବେ 300 କୋଟି ପାଖାପାଖି ଟଙ୍କା ଯିଏ ବୁଲିଛନ୍ତି, ସେ ତାଙ୍କୁ କିଏ ଅଧିକାର ଦେଲା ବୁଲିବାକୁ? ଗରିବ ଲୋକଙ୍କୁ ପଇସା 300 କୋଟି ଟଙ୍କା ଖର୍ଚ୍ଚ କରି ବୁଲି କରୁଥିଲେ କ'ଣ, ସେ କି କାମ କରୁଥିଲେ? ତାର ହିସାବ ସରକାରଙ୍କୁ ଦେବାକୁ ପଡ଼ିବ, ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ, ବିଜୁ ଜନତା ଦଳ ସରକାରକୁ ଦେବାକୁ ପଡ଼ିବ। ଏବଂ ରତ୍ନଭଣ୍ଡାର, ମହାପ୍ରଭୁ ରତ୍ନଭଣ୍ଡାର ଖୋଲିବା ଏବଂ ଚାରିପାଖ ଦୁଆର ଖୋଲିବା, ଏ ଦାବି ହୋଇଆସୁଛି। ସରକାର ନୈତିକ ସାହସ ନାହିଁ ଉତ୍ତର ଦେବା ପାଇଁ, ରତ୍ନଭଣ୍ଡାର ଚାବି ଖୋଲିବା ବାଣ ଡାଣ ହେଉଛନ୍ତି, ତାର ହିସାବ ଦିଅନ୍ତୁ। ଇଏ ସବୁକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଇଏ ଏକ ବ୍ୟାପକ ଆନ୍ଦୋଳନ ହେବ। ଇଏ ହେଉଛି ଲୋକଙ୍କର ଜନ ଆକ୍ରୋଶ ହେଉଛି, ଜନସାଧାରଣଙ୍କର ଯେଉଁ ସମସ୍ୟା, ତାଙ୍କ ପଇସା ଦିନ ଦ୍ୱିପରେ ଯେମିତି ଲୁଟ୍ ହୋଇଛି, ତା ବିରୁଦ୍ଧରେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ବିଜେପି ଆଗାମୀ ଦିନରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବ ଏବଂ ଗୋଟେ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ଏ ସରକାରକୁ ଉତ୍ତର ଦେବାକୁ ବାଧ୍ୟ କରିବ ଯେ ତୁମେ ଏତେ କମିଶନ ବସେଇଲ, କାହିଁକି ତାକୁ ଟେବୁଲ୍ କରୁନ? କେଉଁ ନୈତିକ ସାହସ ତୁମର ଯେତେ ଅଛି ଟେବୁଲ୍ କର, ବିଧାନସଭାରେ ଉପସ୍ଥାପନ କର। ଏବଂ 15 ବର୍ଷ ହେଲା ତୁମେ ଗୋଟିଏ ଲୋକପାଳକୁ ଉପସ୍ଥାପନ କଲନି, କ୍ୟାବିନେଟ୍ରେ ଉପସ୍ଥାପନ କଲନି, ସତ୍ସାହସ ନାହିଁ ତୁମର ଯେ କ'ଣ ପାଇଁ କମିଶନ ବସେଇଛ? ଜୁଡିସିଆରି ବିଷୟରେ ତୁମେ ଉପସ୍ଥାପନ କଲନି, କିମ୍ବା ଆଜି ପର୍ଯ୍ୟନ୍ତ ଯେଉଁ ହିସାବ ପ୍ରତିବର୍ଷ ହିସାବ ତୁମେ ଦେଇଦିଅନ୍ତ, ମିନିମମ୍ ଏଇ 18 ଲକ୍ଷ କୋଟି ଟଙ୍କାର ହିସାବ ତୁମେ ଦିଅ। ତୁମେ କ'ଣ କରୁଛ ପର୍ଯ୍ୟଟନ ଶିଳ୍ପ ପାଇଁ? କ'ଣ କରୁଛ ଖଣି ଶାଗ ମାସ ରେଟ୍ରେ ତ ଖଣି ଖାଦାନକୁ ବିକି ଚାଲିଛ, ବେଆଇନ ଭାବରେ ଖଣି ଚାଲାଣ ହେଉଛି, କିଛି ମୁଷ୍ଟିମୟ ଲୋକଙ୍କୁ ଖଣି ଲୁଟ୍ କରୁଛନ୍ତି, ଜଳସମ୍ପଦର ବିନିଯୋଗ ହେବା ପାଇଁ କୌଣସି ସରକାର ଯୋଜନା ନାହିଁ, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଯୋଜନା ନାହିଁ। କେନ୍ଦ୍ର ସରକାର ଧନ୍ୟବାଦ ଦେବା ଯିଏ କୋଷ୍ଟାଲ ହାଇୱେ କରୁଛନ୍ତି, ଯାହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶରେ ଗୋଟେ ବଡ଼ ଲାଇଫ୍ ଲାଇନ୍ ତିଆରି ହେବ। ରାଜ୍ୟ ସରକାର ବେଳାଭୂମି ଅଛି, କୋଣାର୍କ ପୁରୀ ଅଛି, ଚିଲିକା ଅଛି, ଓଡ଼ିଶାର ସମ୍ଭାବନା ଅଛି, ଆଜି କିଛି ସରକାର କଲେନି 18 ଲକ୍ଷ କୋଟି ଟଙ୍କାରେ ସବୁକିଛି ଅପାର ସମ୍ଭାବନାକୁ ବିନିଯୋଗ କରାଯାଇଥାନ୍ତା, ଜଙ୍ଗଲ ସମ୍ପଦରେ ବିନିଯୋଗ କରାଯାଇଥାନ୍ତା। ଏ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ଏଥର ଉତ୍ତର ଦେବାକୁ ବାଧ୍ୟ, ଉତ୍ତର ଦେଉନାହାନ୍ତି ଗୋଟେ ସ୍ଥାଣୁ ସରକାର, ଗୋଟେ ଅପାରଗ ସରକାର, ଦୁର୍ନୀତିଯୁକ୍ତ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ଛଡ଼ା ବିଜେପି ପାଖରେ ଅନ୍ୟ କିଛି ରାସ୍ତା ନଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।